ପାଞ୍ଚ ଜଣ ଛାତ୍ର ମିଶିକି କରିଛୁ ଗୋଟେ ଷ୍ଟାର୍ଟଅପ୍, ତା ନାଁ ହେଉଛି ନେକ୍ସାଇଟ୍। ତ ଏଇଟା ଆମ ହେଉଛି ଫାର୍ଷ୍ଟ ପ୍ରଡ଼କ୍ଟ, ଯାହା ନାଁ ହେଉଛି ହାଇ ସିଷ୍ଟମ୍। ହାଇ ସିଷ୍ଟମ୍ର ଫୁଲ୍ ଫର୍ମ ହେଲା ହ୍ୟୁମାନ୍ ଇଣ୍ଟରାକ୍ଟିଭ୍ ଇଣ୍ଟରଫେସ୍ ସିଷ୍ଟମ୍, ହାଇ ସିଷ୍ଟମ୍। ତ ଏଥିରେ ପବ୍ଲିକ୍ ୟୁସେଜ୍ ପାଇଁ ବହୁତ କିଛି ଫ୍ୟାସିଲିଟି ରହୁଛି, ସେଥିରୁ ମଧ୍ୟରୁ ହେଉଛି ଫ୍ରି ୱାଇଫାଇ ଚାର୍ଜିଂ ଆଣ୍ଡ ଫ୍ରି ୱାଇଫାଇ ଚାର୍ଜିଂ ଆଣ୍ଡ ଫ୍ରି କଲିଂ ରହୁଛି। ଏଥିରେ 10-inch ଟ୍ୟାବଲେଟ୍ ରହୁଛି, ସେଥିରେ ପ୍ରି ଇନଷ୍ଟଲ୍ ଆପ୍ ରହୁଛି ଏବଂ ବହୁତ କିଛି ଅଲଗା ୟୁଟିଲିଟି ଆପ୍, ଯେମିତିକି ମ୍ୟାପ୍ସ ରହିପାରିବ, ମ୍ୟାପ୍ ଆଉ ଲୋକାଲ୍ ବସ୍ ସର୍ଭିସ୍, ଯେମିତି ମୋ ବସ୍ର ଆପ୍ ବି ରହିପାରିବ। ସେ ସହିତ ଆମର 2-inch ଡିସପ୍ଲେ ରହୁଛି, ଯାହା ଥ୍ରୁରେ ଆମେ ପବ୍ଲିକ୍ ଇନଫର୍ମେସନ୍ ଆଜ୍ ୱେଲ୍ ଆଜ୍ ଆଡ଼ଭର୍ଟାଇଜମେଣ୍ଟ ବି କରିପାରିବୁ, ଯାହା ହେଉଛି ଆମର ମେନ୍ ସୋର୍ସ ଅଫ୍ ରେଭେନ୍ୟୁ। ପ୍ରଥମତଃ କଥା ହେଉଛି ଏଠି ଆମର ଫ୍ରି କଲିଂ ଦିଆହେଉଥିଲା ଆଉ ଫ୍ରି ଚାର୍ଜିଂ ବି ଦିଆହେଉଥିଲା। ଫନି ଟାଇମ୍ରେ ଯେତେବେଳେ ବାତ୍ୟା ସମୟ ଥିଲା, ସେତେବେଳେ ଲାଇନ୍ ଯେତେବେଳେ ନଥିଲା, ସମସ୍ତେ ମାନେ ପଇସା ଦେଇକି ଚାର୍ଜ କରୁଥିଲେ, କିନ୍ତୁ ଏଠି ଆମର ଫ୍ରି ଚାର୍ଜିଂ ହେଉଥିଲା, ଲୋକ ଏଠି ଫ୍ରି ଚାର୍ଜ ଦିନ ରାତି କରିକି ଯାଉଥିଲେ। ହାଇ ସିଷ୍ଟମ୍ ଯେଉଁ ଲଗା ହେଇଛି ଏଥିରେ ଫ୍ରି ଚାର୍ଜିଂ ରହୁଛି ଆଉ ଫ୍ରି କଲିଂ ଏବେ ମିଳିଛି, ଫ୍ରି ୱାଇଫାଇଟା ଏବେ ଦେଉନାହାନ୍ତି, ବୋଧେ ତାରଙ୍କର ପ୍ରକୃତି ମାନେ ପ୍ରୋସେସ୍ ଚାଲିଛି ଆଉ ସବୁ ଭଲ ଅଛି, ମାନେ ନୂଆ ସିଷ୍ଟମ୍ ଗୋଟେ ଲାଗିଛି। ଫିଲହାଲ ତ ଆମେ 5 ଇଞ୍ଜିନିୟର୍ସ ମିଶିକି ଏଇଟାକୁ ତିଆରି କରିଥିଲୁ, ଯାହାର ନାଁ ରଖିଥିଲୁ ହାଇ ସିଷ୍ଟମ୍, ଯେଉଁଟାକି ହେଉଛି ହ୍ୟୁମାନ୍ ଇଣ୍ଟରାକ୍ଟିଭ୍ ଇଣ୍ଟରଫେରେନ୍ସ ସିଷ୍ଟମ୍। ଏଇଟା ଗୋଟେ ଡିଜିଟାଲ୍ କିଓସ୍କ ଆମ ହିସାବରେ, ଗୋଟେ ଇଣ୍ଡିଆରେ ଏଇଟା ପ୍ରଥମ ଯେଉଁଟାକି ପବ୍ଲିକ୍କୁ ଡିଜିଟାଲ୍ କିଓସ୍କ କିଛି ବାହାରେ ଆଉଟଡୋର୍ ହିସାବରେ ମିଳିପାରୁଛି। ଆଉ ଏଥିରେ ଆମେ ପବ୍ଲିକ୍କୁ ଫ୍ରି କଲ୍ ଫ୍ୟାସିଲିଟିଜ୍ ଦେଉଛୁ, ଫ୍ରି ୱାଇଫାଇ ଦେଉଛୁ, ମୋବାଇଲ୍ କଲ୍, ଏମିତିକି ଏମର୍ଜେନ୍ସି କଲ୍ର ବି ଫ୍ୟାସିଲିଟିଜ୍ ଦେଉଛୁ। ତା ସହିତ ଗୋଟେ ଟ୍ୟାବ୍ ଇନଷ୍ଟଲ୍ କରୁଛୁ, ଯେଉଁଥିରେ କି କିଛି ପ୍ରି ଇନଷ୍ଟଲ୍ ଆପ୍ ଅଛି, ଯାହା ଥ୍ରୁରେ ପବ୍ଲିକ୍ ଏଥିରେ ଫ୍ରିରେ GPS ଟ୍ରାକିଂଠୁ ଆରମ୍ଭ କରିକି ବିଭିନ୍ନ ଭେରାଇଟିର ଆପ୍ଲିକେସନ୍ ୟୁଜ୍ କରିପାରିବେ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ବେସ୍ ବି ହୋଇପାରେ। ଆଉ ଫ୍ୟୁଚର୍କୁ ଆମେ ପ୍ଲାନ୍ ରଖୁଛୁ ୟାକୁ ପୁରା ଭୁବନେଶ୍ୱରରେ କଭର୍ କରିବା ପାଇଁ, ତା ପାଇଁ ଗଭର୍ଣ୍ଣମେଣ୍ଟର ବହୁତ ସହଯୋଗ ଆମେ ଚାହୁଁଛୁ।